ଭାଇ ଭଉଣୀମାନେ ସମସ୍ତେ କେମିତି ଅଛ? ଭାଇ ଭଉଣୀମାନେ ଦେଖ, ତୁମେ ସମସ୍ତେ ଆଗରୁ ଅନେକ ଗୀତ, ଅନେକ ଗପ ଶୁଣିଛ। ଆଜି ନା ମୁଁ ତୁମମାନଙ୍କୁ ଗପଟିଏ କହିବି। ସମସ୍ତେ ଗପଟିକୁ ମନ ଦେଇ ଶୁଣିବ। ମହାଭାରତ ଯୁଦ୍ଧ ଚାଲିଥାଏ। ଏପଟେ ଥିଲେ ପାଣ୍ଡବ ଆଉ ସେପଟେ ଥିଲେ କୌରବ। କୌରବଙ୍କ ସେନାପତି ଦ୍ରୋଣ ଯୁଦ୍ଧରେ ଜିତିବା ପାଇଁ ଅନେକ ଚିନ୍ତା କରୁଥିଲେ। ପାଣ୍ଡବଙ୍କ ସହ ଶ୍ରୀକୃଷ୍ଣ ଥିବାରୁ କିଛି କରିପାରୁନଥିଲେ। ଦିନେ ଯୁଦ୍ଧ କରୁ କରୁ ଶ୍ରୀକୃଷ୍ଣ ଓ ଅର୍ଜୁନ ଅନେକ ଦୂରକୁ ଚାଲିଗଲେ। ଏହି ସମୟରେ ଦ୍ରୋଣ ଚକ୍ରବ୍ୟୁହ ଯୁଦ୍ଧ ଆରମ୍ଭ କରିଦେଲେ। ପାଣ୍ଡବମାନେ ଅଡ଼ୁଆରେ ପଡ଼ିଗଲେ। ଚକ୍ରବ୍ୟୁହ ଭେଦ କରିବା କଥା ଅର୍ଜୁନଙ୍କୁ ହିଁ ଜଣାଥିଲା। ପାଣ୍ଡବମାନଙ୍କ ହତାଶ ଭାବ ଦେଖି ଅଭିମନ୍ୟୁ କହିଲେ, ମୁଁ ଏହି ଚକ୍ରବ୍ୟୁହ ଭିତରକୁ ଯାଇପାରିବି, କିନ୍ତୁ ଚକ୍ରବ୍ୟୁହରେ ପଶି ଫେରିବା ଜାଣିନି। ଏକଥା ଶୁଣି ପାଣ୍ଡବମାନେ କହିଲେ, ତୁ ତ ପିଲା ଲୋକ, କେମିତି ଏହି ଚକ୍ରବ୍ୟୁହ ଯୁଦ୍ଧ ଜାଣିଲୁ? ଅଭିମନ୍ୟୁ କହିଲେ, ମୁଁ ମାତୃଗର୍ଭରେ ଥିଲାବେଳେ ଚକ୍ରବ୍ୟୁହ କଥା ବାପାଙ୍କ ଠାରୁ ଶୁଣିଥିଲି, ହେଲେ ଚକ୍ରବ୍ୟୁହରୁ ବାହାରିବା କଥା ଶୁଣିନଥିଲି। ବାହାରିବା କଥା କହିଲା ବେଳକୁ ମା' ଶୋଇପଡ଼ିଥିଲି, ତେଣୁ ମୁଁ ଆଉ ଶୁଣିପାରିଲି ନାହିଁ। ଅଭିମନ୍ୟୁଙ୍କର କଥା ଶୁଣି ଭୀମ କହିଲେ, ଠିକ୍ ଅଛି, ଅଭିମନ୍ୟୁ ଚକ୍ରବ୍ୟୁହ ଭିତରକୁ ଯିବା ଜାଣିଛି, ମୁଁ ତାକୁ ସେଥିରୁ ବାହାର କରି ଆଣିବି। ଭୀମଙ୍କ କଥା ଶୁଣି ପାଣ୍ଡବମାନେ ଅଭିମନ୍ୟୁଙ୍କୁ ଯୁଦ୍ଧ କରିବା ପାଇଁ ଛାଡ଼ିଲେ। ଅଭିମନ୍ୟୁ ଚକ୍ରବ୍ୟୁହ ଭିତରକୁ ପ୍ରବେଶ କଲେ, କିନ୍ତୁ ଭୀମ ଭିତରକୁ ଯାଇପାରିଲେ ନାହିଁ। ଅଭିମନ୍ୟୁ ଏକୁଟିଆ ଜଣ ଜଣ କରି ସମସ୍ତଙ୍କ ସହ ଯୁଦ୍ଧ କଲେ। ଅଭିମନ୍ୟୁଙ୍କୁ କେହି ହରାଇ ପାରୁନଥିଲେ। ଶେଷରେ ଦ୍ରୋଣ, କର୍ଣ୍ଣ, ଅଶ୍ୱତ୍ଥାମା, ଶଲ୍ୟ, କୃପାଚାର୍ଯ୍ୟ ଆଦି ସପ୍ତରଥି ମିଶି ଏକା ସାଥିରେ ଚାରି ଦିଗରୁ ଅଭିମନ୍ୟୁଙ୍କ ସହ ଯୁଦ୍ଧ କରିବାକୁ ଆସିଲେ। ଅଭିମନ୍ୟୁ ସାହସର ସହ ଯୁଦ୍ଧ କଲେ। ଯୁଦ୍ଧ କରୁ କରୁ ତାଙ୍କ ଖଣ୍ଡା ତଳେ ପଡ଼ିଗଲା। ତାପରେ ଅଭିମନ୍ୟୁ ରଥ ଚକ ଧରି ଘୂରେଇ ଘୂରେଇ ଯୁଦ୍ଧ କଲେ। ଅଭିମନ୍ୟୁ ଛୋଟ ବାଳକଟିଏ ହୋଇଥିଲେ ମଧ୍ୟ ସପ୍ତରଥୀଙ୍କ ସହ ସାହସର ସହ ଯୁଦ୍ଧ କରି ଶେଷରେ ଯୁଦ୍ଧଭୂମିରେ ଟଳି ପଡ଼ିଲେ। ଭାଇ ଭଉଣୀ, ଏ ଗପଟିର ନାମ ହେଲା ବୀର ଅଭିମନ୍ୟୁ। ଭାଇ ଭଉଣୀ, ଅଭିମନ୍ୟୁ ଛୋଟ ବାଳକଟିଏ ହେଲେ ମଧ୍ୟ କ'ଣ ହେଲା, ତାଙ୍କର ସାହସ ବଳରେ ସପ୍ତ ଯୋଦ୍ଧାମାନଙ୍କ ସହ ସେ ଯୁଦ୍ଧ କରିଥିଲେ। ଆମେମାନେ ମଧ୍ୟ ସାହସର ସହିତ ସବୁ କାମ କରିବା, ତାହେଲେ ଆମେ ଜଣେ ଭଲ ପିଲା ହେବା।